ଗରମ ଭାତର ପେଜ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଆମେ ସାଧାରଣ ଭାବରେ ଭାତ ରାନ୍ଧିବା ପରେ ତାର ପେଜକୁ ଫିଙ୍ଗି ଦେଇଥାଉ, କାରଣ ଆମ ଓଡ଼ିଆ ଘରେ ପେଜକୁ ଗୋରୁ ଗାଈ ଖାଇବା ପାଇଁ ବ୍ୟବହାର ହୋଇଥାଏ, ନଚେତ କାଞ୍ଜି ପ୍ରସ୍ତୁତ କରିବା ପାଇଁ। କିନ୍ତୁ ନିକଟରେ ଗୋଟିଏ ଅଧ୍ୟୟନ ଅନୁସାରେ ଜଣାପଡ଼ିଛି ଯେ ଭାତର ପେଜ ବିଭିନ୍ନ ରୋଗର ଉପଚାର ପାଇଁ ବ୍ୟବହାର ହୋଇଥାଏ। ଆସନ୍ତୁ ଆଜି ଜାଣିବା ଭାତରୁ ବାହାରୁଥିବା ପେଜର ସ୍ୱାସ୍ଥ୍ୟଗତ ଗୁଣ ବିଷୟରେ। ଭାତ ଭଳି ତାର ପେଜ ମଧ୍ୟ କାର୍ବୋହାଇଡ୍ରେଟରେ ଭରପୁର ଅଟେ, ଯାହାକୁ ସେବନ କରି ଆପଣଙ୍କ ଶରୀରକୁ ଶକ୍ତି ମିଳିଥାଏ। ତେଣୁ ପ୍ରତିଦିନ ଏହି ପେଜକୁ ରଖି ସେବନ କରିବା ଦ୍ୱାରା ଶାରୀରିକ ଶକ୍ତି ମିଳିଥାଏ। ଅଧିକାଂଶ ଲୋକଙ୍କର କୋଷ୍ଠକାଠିନ୍ୟ ସମସ୍ୟା ରହିଥାଏ। ସକାଳୁ ଉଠିବା ମାତ୍ରକେ ଠିକ୍ ଭାବରେ ପେଟ ସଫା ହୋଇନଥାଏ, ଯାହାର କାରଣ ସ୍ୱରୂପ ଦିନସାରା ପେଟରେ ଗ୍ୟାସ ହୋଇ ଦୁର୍ଗନ୍ଧ ବାୟୁ ନିର୍ଗତ ହୋଇଥାଏ। କିନ୍ତୁ ଭାତର ପେଜ ସେବନ କରିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ ଓ ଡାଇଜେସନ୍ ସମସ୍ୟା ମଧ୍ୟ ରୁହେ ନାହିଁ। ଡାଇରିଆ ସମୟରେ ପେଜ ଶରୀର ପାଇଁ ଖୁବ୍ ହିତକର। ପେଜ ଏହି ସମୟରେ ଶରୀରକୁ ହାଇଡ୍ରେଟ୍ କରିଥାଏ ଓ ତା ସହିତ ପେଟକୁ ସୁସ୍ଥ ରଖେ। ଆଗକାଳରେ ଯଦି ସାମାନ୍ୟ ଜ୍ୱର ହେଉଥିଲା ତେବେ ପେଜ ସେବନ କରୁଥିଲେ, ଯାହାଦ୍ୱାରା ଶରୀରରେ ଜଳୀୟ ଅଂଶ କମୁନଥିଲା, ତା ସହିତ ନ୍ୟୁଟ୍ରିସନ୍ ଲସ୍ ମଧ୍ୟ ହେଉନଥିଲା ଓ ଶରୀରକୁ ପ୍ରତିରକ୍ଷା କ୍ଷମତା ମିଳିଯାଉଥିଲା। ଚାଉଳରେ ସୋଡିୟମ୍ ମାତ୍ରା ଖୁବ୍ କମ୍ ରହିଥାଏ, ଯେଉଁ କାରଣରୁ ପେଜ ବ୍ଲଡ୍ ପ୍ରେସର ଓ ହାଇପର୍ ଟେନ୍ସନ୍କୁ ଦୂର କରି ନିୟନ୍ତ୍ରଣ କରିଥାଏ। ପେଜକୁ ଉକ୍ତ ରକ୍ତଚାପ ବ୍ୟକ୍ତି ନିୟମିତ ସେବନ କରିବା ଆବଶ୍ୟକ। ଏହା ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟାରୁ ରକ୍ଷା କରିଥାଏ।